ଯେମିତି ଆଗରୁ ଗୋଟେ କହନ୍ତି ଗାଁରେ କୁହନ୍ତି ନା ଯେ ପେଟରେ ଛୁଆ ନାହିଁ କିନ୍ତୁ ସିଏ ନାହିଁ ତା ମା' ନାହିଁ କହିଲେ ମୁଁ ସଦ ଖାଇମି ଇଏ ସବୁ ସେଇଭଳିଆ ଚଲେଇଛନ୍ତି ଏଠି କରୁଣା କଲ୍ୟାଣ ମଣ୍ଡପ ନାହିଁ ରିପେୟାରିଂ ପାଇଁ ପଇସା ଦେଇ ସାରିଲେଣି ସାମାନ୍ୟତମ କିଛି ମାନେ ଜ୍ଞାନ ନାହିଁ ଏମାନଙ୍କର କି କାମ କରୁଛନ୍ତି ଏମାନେ। ବାଲେଶ୍ୱର ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଖଗଡ଼ାପାଳ ଗ୍ରାମର ଏକ କଲ୍ୟାଣ ମଣ୍ଡପ ମରାମତି ପାଇଁ 5 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରାଯାଇଛି, ଯାହାର କାର୍ଯ୍ୟାଦେଶ ରହିଛି ବ୍ଲକ କନିଷ୍ଠ ଯନ୍ତ୍ରୀ ସରିତା ପ୍ରହରାଜଙ୍କ ନାଁରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ କଲ୍ୟାଣ ମଣ୍ଡପ ମରାମତି ପାଇଁ ନିର୍ଦ୍ଦେଶ ଆସିଛି, ସେମିତି କୌଣସି କଲ୍ୟାଣ ମଣ୍ଡପ ଏହି ଗାଁରେ ନାହିଁ। ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ଥିବାବେଳେ କାହିଁକି ବିଭାଗ ପକ୍ଷରୁ ଏମିତି ଭୂତ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରାଗଲା, ସେହି ଅର୍ଥରେ କ'ଣ କାର୍ଯ୍ୟ ହେଉଛି ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଯଦି ଛୁଆ ନାହିଁ ତ ଏକୁଶିଆରେ ଖର୍ଚ୍ଚ କେମିତି ହେଲା? ତେଣୁ ଯଦି ଇଏ ହେଇଥିବ ଆପଣମାନେ ବିଶ୍ୱାସ ରଖନ୍ତୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଜାଣିବେନି। ଏହା ଉପରେ ବ୍ୟକ୍ତିଗତ ଭାବରେ ଆମ ସଂଗଠନ ତରଫରୁ ଦୃଢ଼ ପଦକ୍ଷେପ ନିଆଯିବ, ଏହାର ପୁରା ମୂଳ ଯାଏଁ ଯାଇକି ଆମେ ତର୍ଜମା କରିବା, ସେ ଯିଏ ବି ହେଇଥାଉ ଯେଉଁ ଦଳ ରହିଥାଉ ତାକୁ ଏକ୍ସପୋଜ୍ କରିବା, ତାଙ୍କ ମୁଖଟାକୁ ଖୋଲିକି ରଖିବା। ଏଇଟା ତ ଅତ୍ୟନ୍ତ ଦୁର୍ନୀତି ହେଇଥିବା ଜଣାଯାଉଛି। ଯେଉଁ ଅଧିକାରୀ ଦେଲେ 5 ଲକ୍ଷ ଟଙ୍କା ରିପେୟାରିଂ ପାଇଁ ବିଧାୟକ, ସେ ବିଧାୟକ ବୋଧେ ତାଙ୍କର ସେଠିକା ପାଇଁ ଗୋଟେ କିଛି ସାଧାରଣ ସାମାନ୍ୟତମ ଜ୍ଞାନ ନାହିଁ। କଲ୍ୟାଣ ମଣ୍ଡପ ନଥିଲା ବେଳେ ରିପେୟାରିଂର ପ୍ରଶ୍ନ ଉଠୁଛି କେଇଠି? ତାପରେ ଯଦି ଘର ହେଉଛି ବର୍ତ୍ତମାନ, ସେ ଘରଟା କ'ଣ ନା କ୍ଲବ ପାଖରେ, କ୍ଲବ ପାଖରେ କାହିଁକି ହେବ? କଲ୍ୟାଣ ମଣ୍ଡପ ତ କ୍ଲବ ପାଖରେ ହୁଏନି, ଯଦି ହେବ କ୍ଲବ ଘର ହେବ। ସାଧାରଣ ଲୋକ ଠାରୁ ଅଫିସର ପର୍ଯ୍ୟନ୍ତ ପଚାରିବେ, ଆଗେ ସାଧାରଣ ଲୋକ ନିଜ ବାପା ମାଆ ନାଁ କହୁନାହାନ୍ତି, ସେମାନେ କହୁଛନ୍ତି ତାଙ୍କ ଦଳ ନାଁ, ଆମେ ଅମୁକ ଦଳର ଲୋକ, ନିଜ ବାପା ମାଆ ପରିଚୟ ଦେବାକୁ ସେମାନେ ଘୃଣା କଲେନି। ତେଣୁ ସରକାରୀ କର୍ମଚାରୀ ତ ସିଏ ତ ବର୍ତ୍ତମାନ ଦଳରେ ବର୍ତ୍ତମାନ ମାତିଛନ୍ତି, ତାଙ୍କର ଏଜେଣ୍ଟ ହେଇଛନ୍ତି, ତେଣୁ ଦୁର୍ନୀତି କଲେ ଯାହା କଲେ ସେମାନେ କହୁଛନ୍ତି ସବୁ ଠିକ୍ ଅଛି। କଲ୍ୟାଣ ମଣ୍ଡପ ନଥିବା ବେଳେ ତାର ମରାମତି ପାଇଁ ହୋଇଥିବା ମଞ୍ଜୁର ଅର୍ଥକୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଗ୍ରାମର ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟକାରୀ କରିବା ପାଇଁ ଠେକା ଦେଇଛନ୍ତି। ସେହି ଅର୍ଥ ଗ୍ରାମରେ ଥିବା ଯୁବକ ସଂଘକୁ ସଂଲଗ୍ନ କରି ଏକ କୋଠରୀ ନିର୍ମାଣ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଠାରେ କାହିଁକି ଏହି ଅର୍ଥ ବିନିଯୋଗ କରାଗଲା, କାହା ନିର୍ଦ୍ଦେଶରେ କରାଗଲା? ଶୁଣନ୍ତୁ କ'ଣ କହୁଛନ୍ତି ଠିକା ଦେଇଥିବା ବ୍ୟକ୍ତି। ଏଇଟା ବୋଧେ ମୁଁ ଭାବୁଛି ଦୁର୍ନୀତିଖୋର ସରକାରରେ ଦୁର୍ନୀତିଟା ବଡ଼ କଥା ନୁହେଁ, କିନ୍ତୁ ଏଇ ଯେଉଁ ଗୋଟେ ଆସିଛି ଏ କଥାଟା ଉଠିଛି, ଏଇଟା ସତ୍ୟାସତ୍ୟ ଅଛି ବୋଲି କଥାଟା ଉଠିଛି, ଯାହାକି ବାଲିଆପାଳ ବ୍ଲକରେ ଅନେକ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନାଁରେ ଅନେକ ପଇସା ଆସୁଛି। କେବଳ କଲ୍ୟାଣ ମଣ୍ଡପ ନୁହେଁ, ଅନେକ ଯୋଜନାରେ ମଧ୍ୟ ଏଭଳି ବାଟମାରଣା ଚାଲିଛି, ଏବଂ ଲୋକ ଜାଣିବେ ଏ ସରକାରରେ ସମସ୍ତେ କେମିତି ଦୁର୍ନୀତିଖୋର ପିସିରେ ଚାଲିଛନ୍ତି ଏବଂ ଦୁର୍ନୀତିରେ ଭରପୁର ଅଛନ୍ତି। କଲ୍ୟାଣ ମଣ୍ଡପ ନାଁରେ, କିନ୍ତୁ କଲ୍ୟାଣ ମଣ୍ଡପ ନାହିଁ, କଲ୍ୟାଣ ମଣ୍ଡପ ଆଜ୍ଞା ନାହିଁ, କିନ୍ତୁ କଲ୍ୟାଣ ମଣ୍ଡପ ନାଁରେ ଯେଉଁ ରିପେୟାରିଂ ହେଡ଼୍ରେ ପଇସା ମଧ୍ୟ ଆସୁଛି ତାକୁ ମଧ୍ୟ ବାଟମାରଣା କରି ଖାଇଯାଉଛନ୍ତି। ଭୂତ କଲ୍ୟାଣ ମଣ୍ଡପ ନାମରେ ହୋଇଥିବା ଅର୍ଥ ମଞ୍ଜୁର ସମ୍ପର୍କରେ ବାଲିଆପାଳ ବିଡିଓଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନଥିବା କହିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।